ହ୍ୟାଲୋ ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ। ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା, ଆଜିର ବିଷୟବସ୍ତୁଟି ହେଲା ଆଖି ଆଗରେ ଔଷଧ। କେଉଁ କେଉଁ ଖାଦ୍ୟ ଖାଇଲେ କେଉଁ କେଉଁ ରୋଗ ଭଲ ହୋଇଥାଏ, ଆସନ୍ତୁ ଜାଣିବା ବନ୍ଧୁଗଣ। ହ୍ୟାଲୋ ଆଜ୍ଞା, ନମସ୍କାର। ପ୍ରଥମ ପଏଣ୍ଟଟି ହେଉଛି ଖାଣ୍ଟି ଗୁଆ ଘିଅ, ଯେଉଁଟାକି ଆମେ ଗୋମାତାଠୁ ପାଇଥାଉ। ଗାଈ ଘିଅ ଶରୀର ପକ୍ଷେ ପୁଷ୍ଟିକାରକ। ଘିଅକୁ ପ୍ରତ୍ୟେକ ଦିନ ଗରମ ଭାତ ସାଥିରେ ଏକ ଚାମଚ କରି ସେବନ କଲେ ଶରୀର ବୃଦ୍ଧି ହୋଇଥାଏ, ଦେହ ଗଠନ ଓ ହୃଷ୍ଟପୃଷ୍ଟ ହୋଇଥାଏ। ଘିଅକୁ ଦେହରେ ମାଲିସ କରିଲେ ମାଲିସ କରିବା ସ୍ଥାନଟି ମସୃଣ ହୋଇଥାଏ, ଦରଜ ବ୍ୟଥା ଦୂର ହୋଇଥାଏ। ପୁରୁଣା ଘିଅ ଦେହ ପକ୍ଷେ ମଧ୍ୟ ବିଶେଷ ଉପକାରୀ। ଗଳା ଦରଜ ହୋଇଥିଲେ ପୁରୁଣା ଘିଅକୁ ଉଷୁମ କରି ଗଳାରେ ଲଗାଇଲେ ବ୍ୟଥା ଦୂର ହୋଇଥାଏ। 2 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଦୁଗ୍ଧ। ଖାଣ୍ଟି ଦୁଗ୍ଧ ଆମେ ଦେହ ପକ୍ଷେ ବଳ ବୀର୍ଯ୍ୟ ବୃଦ୍ଧି ଦେଇଥାଏ। ଆଣ୍ଠୁ ଗଣ୍ଠି ବାତ ପାଇଁ ଏହା ବିଶେଷ ଉପକାରୀ ଅଟେ। ଶରୀର ଉତ୍ତାପ ହ୍ରାସ କରିବାରେ ଦୁଗ୍ଧ ବହୁତ ଉପଶମ କରିଥାଏ। ଥଣ୍ଡା ସର୍ଦ୍ଦି ହେଲେ ଦୁଗ୍ଧ ବହୁତ ପରିମାଣରେ ପିଇବା ଦରକାର। 3 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଭାତ। ବସନ୍ତ ରୋଗକୁ ଲେମ୍ବୁ ରସ ଚିନି ସହିତ ମଣ୍ଡକ ଚାଉଳ ମିଶାଇ ମଣ୍ଡକ ଚକଟି ଲେପ ଦେଲେ ପୋଡ଼ା ଜଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ଥଣ୍ଡା ପଡ଼ିଯାଇଥାଏ। 4 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଖଜୁରୀ। ଶୀତ ବୀର୍ଯ୍ୟ, ପୃଷ୍ଟିକାରକ, ସ୍ନିଗ୍ଧ ଓ ରୁଚିକାରକ, କ୍ଷୟନାଶକ, ଶୁକ୍ର ବୃଦ୍ଧି କରିଥାଏ, ବାତ ନିବାରଣ ଓ କଫନାଶକ ଅଟେ। ପଞ୍ଚମଟି ହେଉଛି, 5 ନମ୍ବର ପଏଣ୍ଟ ଆଜ୍ଞା, କଦଳୀ। ଶରୀର ପାଇଁ କଞ୍ଚା କଦଳୀ ବିଶେଷ ଉପକାରୀ ଅଟେ। ମୁଖ୍ୟତଃ ବଳବୀର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରେ। ଶୁଣ୍ଠି ଚୂର୍ଣ୍ଣ ମିଶ୍ରଣ କରି ପାଚିଲା କଦଳୀ ଖାଇଲେ ଏହା ଆମାଶୟ ରୋଗ ଦୂର ହୋଇଥାଏ, ଆଉ ପାଚିଲା କଦଳୀ ଖାଇଲେ ଜୀର୍ଣ୍ଣ ହୋଇଥାଏ। 6 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଆମ୍ବ। ଆମ୍ବ ମୁଖ୍ୟତଃ ତ୍ରିଦୋଷ ନାଶକ, ମାଂସ, ଶୁକ୍ର ଓ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆମ୍ବ ଖାଇଲେ ଶରୀରରେ ମାଂସ, ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ, ଆଉ ରକ୍ତ ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ଆମ୍ବ କଇଲିକୁ ଚୋବାଇ ଖାଇଲେ ଜୀର୍ଣ୍ଣ ମଧ୍ୟ ହୋଇଥାଏ। 7 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଅମୃତଭଣ୍ଡା। ଶୀତଳ ଶକ୍ତି ବୃଦ୍ଧି ହୋଇଥାଏ। କଞ୍ଚା ଅମୃତଭଣ୍ଡା ଖାଇଲେ ଯକୃତ ଓ ଉଦର ଜନିତ ରୋଗ ଭଲ ହୋଇଥାଏ। ପାଚିଲା ଅମୃତଭଣ୍ଡା ସ୍ୱାଦିଷ୍ଟ ହୋଇଥାଏ ଓ ରକ୍ତ ବୃଦ୍ଧି କରିବାରେ ସାହାଯ୍ୟ କରେ। କୋଷ୍ଠବଦ୍ଧ ହେଲେ ପାଚିଲା ଅମୃତଭଣ୍ଡା ନିୟମିତ ଖାଇବା ଦରକାର ଆଜ୍ଞା। 8 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଅଲେଇଚ। ଅଲେଇଚକୁ ଘାରି ଆଖିରେ କଜଳ ପରି ଲଗେଇଲେ ଚକ୍ଷୁ ରୋଗ ଭଲ ହୋଇଥାଏ। ଅଲେଇଚ ସହିତ ମିଶ୍ରି ଗୁଣ୍ଡ ମିଶ୍ରଣ କରି ଖାଇଲେ କ୍ଷୁଧା ବୃଦ୍ଧି ହୋଇଥାଏ, ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୋଇଥାଏ। ନବମଟି ହେଲା ଆଜ୍ଞା, ଯେଉଁ ପଏଣ୍ଟ 9, ଲବଣକୁ ଚୋବାଇ ଖାଇଲେ କାଶ ଭଲ ହୋଇଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଲବଣକୁ ପାଟିରେ କିଛି ସମୟ ଧରି ରଖିଲେ ଦୁର୍ଗନ୍ଧ ଭଲ ହୋଇଥାଏ। ଦାନ୍ତ ପୋକ ଖାଉଥିଲେ ମୁଖ୍ୟତଃ ଲବଣ ତୈଳକୁ ଦାନ୍ତ ପୋକ ଖାଉଥିବା ସ୍ଥାନରେ ଲଗାଇଲେ ଦାନ୍ତ ପୋକ ଖାଇବା ବନ୍ଦ ହୋଇଯାଇଥାଏ। 10 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଶୁଣ୍ଠି। ଗଳା ଆଉ କ୍ୟାନ୍ସର ହୋଇଥିଲେ ଶୁଣ୍ଠି ଚୂର୍ଣ୍ଣ ଚିନି ଓ ମହୁ ମିଶାଇ ପ୍ରତ୍ୟେକ ଦିନ ଖାଇଲେ ଗଳା କ୍ୟାନ୍ସର ଭଲ ହୋଇଥାଏ। ଶୁଣ୍ଠି ସର୍ଦ୍ଦି, ଖାସ, କଫକୁ ଦୂର କରିଥାଏ। ଅଦା, 11 ନମ୍ବର ପଏଣ୍ଟ ଆଜ୍ଞା। ଥଣ୍ଡା ସର୍ଦ୍ଦି ହେଉଥିଲେ ଅଦା ଖାଇବା ଦରକାର। ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇଲେ କ୍ଷୁଧା ବୃଦ୍ଧି ହୋଇଥାଏ। ଅରୁଚିକୁ ଦୂର କରିବା ପାଇଁ ରୁଚି ବୃଦ୍ଧି କରିଥାଏ ଅଦା ଆଜ୍ଞା। 12 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଲେମ୍ବୁ। ଲେମ୍ବୁକୁ ପ୍ରତ୍ୟେକ ଦିନ ସେବନ କଲେ ଦେହରୁ କୃମି ସବୁ ନଷ୍ଟ ହୋଇଥାନ୍ତି। ଶରୀରରେ ଗଣ୍ଠି ବାତ ବା ପୀଡ଼ା ହେଉଥିଲେ ଲେମ୍ବୁ ରସ ସହିତ ଚିନି ମିଶାଇ ଖାଇଲେ ଆଣ୍ଠୁ ଗଣ୍ଠି ବାତ ଭଲ ହୋଇଥାଏ ଆଜ୍ଞା। 13 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ତୁଳସୀ। ତୁଳସୀ ପତ୍ର ରସକୁ ପ୍ରତ୍ୟେକ ଦିନ ବ୍ୟବହାର କଲେ କ୍ଷୁଧା ବୃଦ୍ଧି ହୋଇଥାଏ। ଜ୍ୱର ହେଉଥିଲେ ତୁଳସୀ ରସକୁ 2ରୁ 3 ଥର ସେବନ କଲେ ଜ୍ୱର ଭଲ ହୋଇଥାଏ। ତୁଳସୀ ପତ୍ର ରସକୁ ସେବନ କଲେ କାଶ ମଧ୍ୟ ଭଲ ହୋଇଥାଏ। ତୁଳସୀ ରସ ଶରୀରରେ ଲଗାଇଲେ ଚର୍ମ ରୋଗ ଦୂର ହୋଇଥାଏ। ସର୍ପ ଦଂଶନ କରିଥିଲେ ରୋଗୀକୁ ତୁଳସୀ ରସ 2 ଚାମଚ କରି 15 ମିନିଟ୍ ବ୍ୟବଧାନରେ ସେବନ କରିବାକୁ ଦେବ। ଦଂଶନ ସ୍ଥାନରେ ତୁଳସୀ ରସକୁ ମାଲିସ କଲେ ସର୍ପ ଦଂଶନରୁ ରକ୍ଷା ମିଳିଥାଏ। ତୁଳସୀ ବ୍ୟବହାର କରିଲେ ବାୟୁ ଦୂର ହୋଇଥାଏ। 14 ନମ୍ବର ପଏଣ୍ଟଟି ହେଉଛି ଆଜ୍ଞା, ଜିରା। ପେଟ ଯନ୍ତ୍ରଣା ହେଲେ, ପେଟ କାମୁଡ଼ିଲେ ଧରିଲେ ଥିଲେ କିମ୍ବା ପେଟ ଫାମ୍ପି ଥିଲେ ଜିରାକୁ ରାତିରେ ପାଣିରେ ଭିଜେଇ ସେହି ଜିରା ପାଣିକୁ ଛାଣି ସେବନ କଲେ ଉଦର ଜନିତ ଯାବତୀୟ ରୋଗ ଦୂର ହୋଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏତିକି କହି ରଖୁଛି ବନ୍ଧୁଗଣ।